ଯେ ତିନି ତଲାକ ପ୍ରସଙ୍ଗରେ ପର୍ସନାଲ ଲ ନାଁରେ କୌଣସି ବ୍ୟକ୍ତିର ଏପରିକି ମୁସଲିମ ମହିଳାମାନଙ୍କର ଅଧିକାରକୁ କ୍ଷୁର୍ଣ୍ଣ କରାଯାଇ ପାରିବ ନାହିଁ ବୋଲି କହିଛନ୍ତି ଆହ୍ଲାବାଦ ହାଇକୋର୍ଟ। ଲିଙ୍ଗଗତ ଆଧାରରେ କୌଣସି ବ୍ୟକ୍ତିର ମୌଳିକ ଅଧିକାରକୁ ଶୋଷଣ କରାଯାଇ ପାରିବ ନାହିଁ ବୋଲି ଆହ୍ଲାବାଦ ହାଇକୋର୍ଟ କହିଛନ୍ତି। କୋର୍ଟ ଆହୁରି ମଧ୍ୟ କହିଛନ୍ତି ଯେ ମୁସଲିମ ସ୍ୱାମୀ ଏମିତି ଭାବେ ଛାଡ଼ପତ୍ର ଦେଇପାରିବେ ନାହିଁ ଯାହାକି ସମ୍ବିଧାନ ପ୍ରଦତ୍ତ ସମାନ ଅଧିକାର ପ୍ରତି ପ୍ରଶ୍ନବାଚୀ ଛିଡ଼ା କରିବ। ଭାରତୀୟ ସମ୍ବିଧାନର ଗଣ୍ଡି ଭିତରେ ରହି ପର୍ସନାଲ ଲକୁ କାର୍ଯ୍ୟକାରୀ କରାଯାଇ ପାରିବ ବୋଲି କହିଛନ୍ତି। କୋର୍ଟ ଫତୱାକୁ ଭାରତୀୟ ନ୍ୟାୟିକ ବିଚାରର ପରିପନ୍ଥୀ ବୋଲି କହିଛନ୍ତି। କୋର୍ଟ ତିନିଥର ତଲାକ ଉଚ୍ଚାରଣ କରି ଛାଡ଼ପତ୍ର ଦେବାର ମୁସଲିମ ସମ୍ପ୍ରଦାୟର ପ୍ରଥାକୁ ଅସାମ୍ବିଧାନିକ ବୋଲି ଗତବର୍ଷ ଡିସେମ୍ବର ମାସରେ କହିଥିଲେ ଆହ୍ଲାବାଦ ହାଇକୋର୍ଟ। ପର୍ସନାଲ ଲ ନାଁରେ କୌଣସି ବ୍ୟକ୍ତିର ଅଧିକାରକୁ କ୍ଷୁର୍ଣ୍ଣ କରାଯାଇ ପାରିବ ନାହିଁ, କୋର୍ଟ ଏହାକୁ ନା କହିଛନ୍ତି। ଏବଂ ଟ୍ରିପଲ ତଲାକକୁ ନେଇ ଅନେକ ଦିନ ଧରି ସାରା ଦେଶରେ ଚର୍ଚ୍ଚା ଜୋର ଧରିଛି ଏବଂ ବାରମ୍ବାର ଭିନ୍ନ ଭିନ୍ନ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସୁଛି। ଭାରତୀୟ ସମ୍ବିଧାନ ଯେଉଁ ତିନି ତଲାକ ପ୍ରସଙ୍ଗ ରହିଛି, ପର୍ସନାଲ ଲ ନାଁରେ କୌଣସି ବ୍ୟକ୍ତିର ଏପରିକି ମୁସଲିମ ମହିଳାମାନଙ୍କର ଅଧିକାରକୁ କ୍ଷୁର୍ଣ୍ଣ କରାଯାଇ ପାରିବ ନାହିଁ ବୋଲି କହିଛନ୍ତି ଆହ୍ଲାବାଦ ହାଇକୋର୍ଟ। ଲିଙ୍ଗଗତ ଆଧାରରେ କୌଣସି ବ୍ୟକ୍ତିର ମୌଳିକ ଅଧିକାରକୁ ଶୋଷଣ କରାଯାଇ ପାରିବ ନାହିଁ ବୋଲି ଆହ୍ଲାବାଦ ହାଇକୋର୍ଟ କହିଛନ୍ତି। କୋର୍ଟ ଆହୁରି ମଧ୍ୟ କହିଛନ୍ତି ଜଣେ ମୁସଲିମ ସ୍ୱାମୀ ଏମିତି ଭାବେ ଛାଡ଼ପତ୍ର ଦେଇପାରିବ ନାହିଁ ଯାହାକି ସମ୍ବିଧାନ ପ୍ରଦତ୍ତ ସମାନ ଅଧିକାର ପ୍ରତି ପ୍ରଶ୍ନବାଚୀ ଛିଡ଼ା କରିବ। ଭାରତୀୟ ସମ୍ବିଧାନର ଗଣ୍ଡି ଭିତରେ ରହି ପର୍ସନାଲ ଲକୁ କାର୍ଯ୍ୟକାରୀ କରାଯାଇ ପାରିବ ବୋଲି କହିଛନ୍ତି କୋର୍ଟ। ପର୍ସନାଲ ଲକୁ କାର୍ଯ୍ୟକାରୀ କରାଯାଇ ପାରିବ, କିନ୍ତୁ ଭାରତୀୟ ସମ୍ବିଧାନ ଭିତରେ ରହି ଏ ପର୍ସନାଲ ଲକୁ କାର୍ଯ୍ୟକାରୀ କରାଯାଇ ପାରିବ, ଏକଥା କୋର୍ଟ ମଧ୍ୟ ସ୍ପଷ୍ଟ କରିସାରିଛନ୍ତି। ଫତୱାକୁ ଭାରତୀୟ ନ୍ୟାୟିକ ବିଚାରର ପରିପନ୍ଥୀ ବୋଲି କହିଛନ୍ତି କୋର୍ଟ। ତିନିଥର ତଲାକ ଉଚ୍ଚାରଣ କରି ଛାଡ଼ପତ୍ର ଦେବାର ଯେଉଁ ମୁସଲିମ ସମ୍ପ୍ରଦାୟର ଯେଉଁ ପ୍ରଥା ରହିଛି, ସେ ପ୍ରଥାକୁ ଅସାମ୍ବିଧାନିକ ବୋଲି ଗତବର୍ଷ ଡିସେମ୍ବର ମାସରେ ଆହ୍ଲାବାଦ ହାଇକୋର୍ଟ କହିଥିଲେ। ଏବଂ ବର୍ତ୍ତମାନ ଏ କଥା ମଧ୍ୟ କୋର୍ଟ କହିଛନ୍ତି ଯେ ପର୍ସନାଲ ଲ ନାଁରେ କୌଣସି ବ୍ୟକ୍ତିର ଏପରିକି ମୁସଲିମ ମହିଳାମାନଙ୍କର ଅଧିକାରକୁ କ୍ଷୁର୍ଣ୍ଣ କରାଯାଇ ପାରିବ ନାହିଁ। ଆହ୍ଲାବାଦ ହାଇକୋର୍ଟ ବର୍ତ୍ତମାନ ପୁଣି ଥରେ ଏ କଥା ସାମ୍ନାକୁ ଆଣିଛନ୍ତି ଏବଂ ପର୍ସନାଲ ଲକୁ କାର୍ଯ୍ୟକାରୀ କରାଯାଇ ପାରିବ, ଗୋଟେ ସର୍ତ୍ତ ରହିଛି ଏହା ଯେ ପର୍ସନାଲ ଲକୁ କାର୍ଯ୍ୟକାରୀ କରାଯାଇ ପାରିବ, କିନ୍ତୁ ଭାରତୀୟ ସମ୍ବିଧାନ ଭିତରେ ରହିକି ହିଁ ଏହାକୁ କାର୍ଯ୍ୟକାରୀ କରାଯାଇ ପାରିବ।